ସେ ଦ୍ୱାଦଶ ଆଙ୍ଗୁଳ ଅମର ଭୂମି ଅଛି ସେଟା ଆପଣ ଜାଣିଛନ୍ତି ସେ ସ୍ଥାନଟି ଏକ୍ଜାକ୍ଟଲି କେଉଁଟା ଜ୍ୟୋତିଷରେ ଏହାର ପ୍ରମାଣ ସବୁ ମିଳିବ ଏ କ୍ଷେତ୍ରର ପ୍ରମାଣ ମିଳିବ ଏ କ୍ଷେତ୍ର ସବୁ ପ୍ରମାଣ ମିଳିବ ଡାହାଣ ପଟେ ଗୁପ୍ତଗନ ଅଛି ବାଁ ପଟେ ପଦ୍ମଗନ ଅଛି ମୁଁ ଯାହାଟା ଦେଖିଛି ଆଜ୍ଞା କହିବିନି କହିଲେ ରହିବିନି ସେଗୁଡ଼ା ଆପଣ କାହିଁକି କହୁଛନ୍ତି ଆଉ ସତର ବହିଗଲା କଳି ହେଲା ଉପଗତ ଆଉ କଳିରେ କରିବେ ଦେଖିବେ ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏହି ମାଳିକାବନିତ ଗୁପ୍ତ ପୀଠ ଯାହାର ନାଁ ହେଉଛି କୋଚିଲା ଗୋଷୀ ପୀଠ କୋଚିଲା ବିଶ୍ୱ ପୀଠର ଜଣେ ମହାନ ଭକ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ବ୍ୟକ୍ତି ଆପଣ ନାଁଟି ଟିକେ କହିବେ ଜୟରାମ ଦାସ ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ କ'ଣ କହିବେ ଏ ପୀଠରେ ଆପଣଙ୍କର ବିଶେଷ ଅନୁଭୂତି ପଦେ ଏହା ଆମେ ଯେତିକି ଜାଣିଛୁ ସେତିକି କହିବୁ ନିଶ୍ଚିନ୍ତ ଭାବରେ କିଛିଟା ଜାଣିଛୁ କ'ଣ ଜାଣିଛନ୍ତି କୁହନ୍ତୁ ଜାଣିଛୁ ଏ ସାଧୁସ୍ଥାନ ସାଧୁସ୍ଥାନ ବହୁତ ପୁରୁଣା ସାଧୁସ୍ଥାନ ଏଠି ଗୁପ୍ତଗଙ୍ଗା ରହିଛି ବାଁ ପଟେ ଡାହାଣ ପଟେ ଗୁପ୍ତଗଙ୍ଗା ଅଛି ବାଁ ପଟେ ପଦ୍ମବନ ଅଛି ଗୁପ୍ତ ଗଙ୍ଗା ମାନେ କ'ଣ ଗୋବରଗଡ଼ିଆ ଗୁପ୍ତଗଙ୍ଗା ଯେତେବେଳେ ଅର୍ଜୁନ ଚାକିରି ଥିଲେ ତେଲିଆରେ ତେଲି ଛଙ୍ଗି ନେଇ ଏ ଗୋବର ଖାତରେ ମାରିଥିଲେ ତାଙ୍କ ନାଁ ହେଇଛି ଗୁପ୍ତଗଙ୍ଗା ଗୋବରଗଡ଼ିଆ ଏପଟେ ପଦ୍ମବନ ପଦ୍ମବନରେ ଠାକୁର ଚାପ ଖୋଲିଥିଲେ ଗୋପୀନାଥ ଆଚ୍ଛା ଗୋପୀନାଥ ସାମ୍ନାରେ ଅଛନ୍ତି ଅବିକା ଭୋଗ ଖାଇକି ଗଲେ ଆଚ୍ଛା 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 ତେଣୁ ଏ ଜାଗାରେ ପଞ୍ଚଶିଖା ବଉଳୁ ଅଛି ବଉଳ ଗଛ ଅଛି ବଉଳ ଗଛ ଉପୁଡ଼ିଗଲାଣି ସେ ଜାଗାଟା ସେଠି ଦ୍ୱାଦଶ ଆଙ୍ଗୁଳ ଅମରଭୂମି ଅଛି ଆଚ୍ଛା ଏଇ ଯେଉଁ ଅମରଭୂମି ଅଛି ଦ୍ୱାଦଶ ଆଙ୍ଗୁଳ ଅମରଭୂମି ଅଛି ସେଟା ଆପଣ ଜାଣିଛନ୍ତି ସେ ସ୍ଥାନଟି ଏକ୍ଜାକ୍ଟଲି କେଉଁଟା ନା ସେମିତି ଆଜ୍ଞା କହିହେବନି ତା ତଳେ ତ ବୋଲି ପ୍ରମାଣ ଅଛି କହିହେବନି ମାନେ କ'ଣ ଆପଣ ଜାଣିଛନ୍ତି କହିବାକୁ ଚାହୁଁନାହାନ୍ତି ନା ଜାଣିନାହାନ୍ତି ଆଜ୍ଞା ଜାଣିଛୁ ବୋଲେ କହିହେବନି ମିଛ କାହିଁକି ଆପଣ ଯେତେବେଳେ ବାହାରିବ ସେତେବେଳେ କୁହାହେବ ପ୍ରକାଶ କରିବା ସମୟ ହେଇନି ପୁଣି ସମୟ କେବେ ଆସିବ ତା ଇଚ୍ଛା ତାହାର ଇଚ୍ଛା ଆଉ କେତେ ବର୍ଷ ବାକି ଅଛି ଡେରି ଅଛି କେତେ ଲେଟ୍ ତିନି ବର୍ଷ ଡେରି ଅଛି ସତେଇଶ ହଁ ଛବିଶ ନୁହଁ କି ଅଠେଇଶ ନୁହଁ ସତେଇଶ ସତେଇଶ କ'ଣ ହେବ ମାଳିକା ପ୍ରମାଣ ଦେଉଛି ସତେଇଶରେ ସତା ହଜିବ ନା ସତେଇଶ କ'ଣ ହେବ ସତେଇଶରେ ଏହାର ପ୍ରମାଣ ସବୁ ମିଳିବ ଏ କ୍ଷେତ୍ରର ପ୍ରମାଣ ମିଳିବ ଏ କ୍ଷେତ୍ର ସବୁ ପ୍ରମାଣ ମିଳିବ ଆଚ୍ଛା ଯେଉଁ ଦ୍ୱାଦଶ ଆଙ୍ଗୁଳି ଯେଉଁଟା ଅଛି ଅମର ଭୂଇଁ କ'ଣ ଲୋକ କଥା କ'ଣ କହୁଛି ଲୋକ କଥା କ'ଣ କହୁଛି ପ୍ରମାଣ କ'ଣ ଦେଉଛି ନା ଲୋକ ସମସ୍ତେ ଯାହାକୁ ପଚାରିବେ ସିଏ ବି କହିବ ଅଛି କିମ୍ବଦନ୍ତୀ କ'ଣ ପ୍ରମାଣ ଦେଉଛି କିମ୍ବଦନ୍ତୀ ଆପଣ ଯେଉଁଟା କହିଲେ ସେମିତି ତ କିମ୍ବଦନ୍ତୀ ଆମେ ଦେଖେଇ ପାରିବୁ ନାହିଁ ଦେଖେଇ ପାରିବେନି ନା ସେଟା ଅମର ଭୂମି ବୋଲି କିଛି ଗୋଟେ ପ୍ରମାଣ ତ ଥିବ କିଛି ଗୋଟେ ଲୋକ କଥା ବା ଲୋକଗାଥା କିଛି ଥିବ ନା ଲୋକବାର୍ତ୍ତାରେ ବୋଲେ ଆମେ ଶୁଣିଛୁ ସେଠି ଜଣେ ଲୋକ ଆମର ଏଠୁ ଯାଇଥିଲା ସେଠି ଭଜନ କୀର୍ତ୍ତନ ହେଉଛନ୍ତି ଜଙ୍ଗଲ ଥିଲା ସେ ପଶି ପଶିକି ଯାଇଥିଲା ସେଇଠି ରହିଗଲେ ସେ ସାଧୁମାନେ ଭଜନ କରେ ତାଙ୍କ ସାଥିରେ ପଳେଇଲା ଖଣ୍ଡଗିରି ଗୁମ୍ଫ ଅଛି ଖଣ୍ଡଗିରି ସେ ସେଇଠି ମାସେ ଖଣ୍ଡେ ରହିଗଲା ତା'ର ଏଇଠି ହାଣ୍ଡି କୁଣ୍ଡି ସବୁ କରିଦେଲେ ଆଚ୍ଛା କାହିଁକିନା ବାଘ ଖାଇଗଲା ସେ ଭାବିଲେ ଯାଇକି ମରିଗଲା ବୋଲି ବାଘ ଖାଇଗଲା ମରିଗଲା ମାସକ ବାଦ ସେ ଯେତେବେଳେ ଆସିଲା ତାକୁ ପଚରା ହେଲା ତୁ କେଉଁଠି ଥିଲୁ ତାକୁ କୁହାଯାଏ ତୁ କହିବୁନି କହିଲେ ତୁ ରହିବୁନି ସମସ୍ତେ ପଚାରିଲେ ସେ କାହାକୁ କିଛି କହିଲାନି ତା'ର ସ୍ତ୍ରୀ ଯେତେବେଳେ ଏକାଜିଦି କଲା ସେ କହିଲେ ମୋ ପାଇଁ ବାଉଁଶ ଆଣ ଚୁଡ଼ା ଚାଉଳ ସବୁ ଯୋଗାଡ଼ କର ମୁଁ କହିବି ଆଉ ସେ କହିଲେ ଏମିତି ଏମିତି ମୁଁ ଯାଇଥିଲି ଏଇ ଜାଗାରେ ପହଞ୍ଚିଥିଲି ଏଠି ସରିଲାବେଳକୁ ଛାତି ଫାଟିଗଲା ମରିଗଲା ଆଚ୍ଛା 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 ଏତେ କହିଲାବେଳକୁ ଛାତି ଫାଟିଗଲା ମରିଗଲା ଯଦିଓ ତାକୁ କୁହାଯାଇଥିଲା ଯେ କି ଏ କଥା କାହାକୁ ନ କହିବା ପାଇଁ ନାଇଁ କି ଆଚ୍ଛା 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 ତେବେ ଏଇଟା ଆମର ଲୋକଗାଥା ବା ଲୋକ ଏଇଟା ପ୍ରମାଣ ମିଳେ ଆଚ୍ଛା ମାଳିକା କ'ଣ ପ୍ରମାଣ ଦେଉଛି ଏ ପୀଠ ବିଷୟରେ ମାଳିକା ପ୍ରମାଣ ଯେଉଁଟା ଆପଣ କହିଲେ ଆମେ ତ ମାଳିକା ଫାଳିଆ ଜାଣିନୁ ଠାକୁରଙ୍କ ଦୟା କ'ଣ ମୁଁ କହିପାରିବି ତେଣୁ ସେ କହିଛି ଅଗାଧ ସମୁଦ୍ର ଟଇଏ ଜଳ କ୍ଷୀର ଲୟ ମୋହାଭଣୀ ଆଉ ଅନନ୍ତ ମୂରତି ଅନନ୍ତ କୋଳରେ ଜଳ ମଧ୍ୟରେ ବିଷା ଆଉ ସତ ତୃତୀୟାଧ ପର ବହିଗଲା କଳି ହେଲା ଉପଗତ ଆଉ କଳିରେ ମୋ ଭକ୍ତ ଲୀଳା ଯେ କରିବେ ଦେଖିବେ ଦିନ ଅଚ୍ୟୁତ କଳିରେ ମୋ ଭକ୍ତ ଲୀଳା କରିବେ ଏଇ ପୀଠରେ ଆପଣଙ୍କୁ ପାଖାପାଖି ବର୍ତ୍ତମାନ ବୟସ କେତେ ମୋତେ ଅଶୀ ଅଶୀ ଆପଣ ତ ଛୋଟବେଳେ ପୀଠକୁ ଦେଖି ଆସୁଥିବେ ବିଲ୍ଡିଂ ବୋଧେ ଏବେ ହେଇଛି ହଁ ଏବେ ଆଗରୁ କ'ଣ ଥିଲା ଏ ପୀଠର ଅବସ୍ଥା ଆଗିଲାର ଗଛ ତିନୋଟି ଥିଲା କୋଚିଳା ଗଛ ଥିଲା କୋଚିଳା ଗଛ ତିନୋଟି ଆପଣ ଦେଖିଛନ୍ତି ଆପଣ ମନେ ଅଛି କେବେକା କଥା ଏଇଟା ଏ ଗଛ ଏବେ ଉପୁଡ଼ୁଛି ଗୋଟିଏ ଥିଲା ତିନିଟାରେ ଦୁଇଟା ପଳେଇଥିଲା ଗୋଟିଏ ଥିଲା ତିନିଟା କୋଚିଳା ଗଛ ଥିଲା ନା ତିନିଟା ଅଲଗା ଅଲଗା ଗଛ ତିନିଟା ଥିଲା ତିନିଟା ଥିଲା କୋଚିଳା ଗଛ
ମାନେ ମୂଳ ହେଲା ଗୋଟିଏ, ଡାଳ ଏ ଦୁଇଟା ଏମିତି ଯୋଡ଼ିକି ରହିଲା, ଆଉ ଗୋଟେ ଏମିତି ବାହାରିକି ରହିଲା। ଓହୋ, ତିନୋଟି ଯାକ ପଳେଇଲା, ଦୁଇଟି ପଳେଇଥିଲା, ଗୋଟିଏ ଥିଲା, ସେ ଗୋଟିଏ ପଳେଇଲା ପଳେଇଲା ସେଟା। ବୁଝିଗଲା ବୁଝିଗଲା ବୁଝିଗଲା। ଆଚ୍ଛା ଆଚ୍ଛା, ତ ଆପଣ ଏଠି ରେଗୁଲାର ଏଠି ଆସନ୍ତି? ସବୁବେଳେ ଆସନ୍ତି? କେତେବେଳେ କେମିତି ଆସ? ସବୁବେଳେ ମୁଁ ଆସେନି, ସବୁବେଳେ ଆସିପାରନ୍ତି। ଆଚ୍ଛା, ଏ ପୀଠରେ ସେମିତି କିଛି ବିଶେଷତ୍ୱ ଅଛି ଯେଉଁଟା ଆପଣ ନିଜେ ଅନୁଭବ କରିଛନ୍ତି? କ'ଣ ଅନୁଭବ କରିଛନ୍ତି, ଅନୁଭୂତି ପଦେ କହିବେ? କ'ଣ କହି ହେବନି, ସେ ଜିନିଷ ଆଲାଉ ନାହିଁ। ଆଉ ଟିକେ ସଂକ୍ଷେପରେ ତ କୁହନ୍ତୁ, ଭକ୍ତମାନେ ପୁଣି ଜାଣିବେ କେମିତି? ଜାଣିବେ ଆପଣ ଯେଉଁଟା କହିଲେ ସେଇଟା ଏବେ କହି ହେବନି, ସମୟ ନହେଲେ। ଆଚ୍ଛା, ସଂକ୍ଷେପରେ କୁହନ୍ତୁ, ଅଳ୍ପ ଟିକେ ଖାଲି କୁହନ୍ତୁ। ଏଇଟା ଆଜ୍ଞା ସେଥିରେ ଆୟୋଜନ ହୋଇଛି ନିର୍ମଳ, ସେ ଚଉଷଠିରେ ଆୟୋଜନ ହେବ, ସେ ଜାଗା ହେଉଛି ନିର୍ମଳ ଭବନ, ଅଷ୍ଟସଖୀ ସେଠି ହ୍ରାସ କରୁଛନ୍ତି। ଆଉ ଅଧିକା ସେ ମୋତେ କେଉଁଠି କେଉଁଠି ହ୍ରାସ କରୁଛନ୍ତି? ଅଛି ସବୁ ଆରି ଭିତରେ, ଆରି ଭିତରେ ସବୁ ଅଛି। ରାତ୍ରି ସମୟରେ କେବେ ଏଠିକି ଆସିଛନ୍ତି ଆପଣ? ରାତ୍ରି ସମୟରେ କେବେ ଏଠିକି ଆସିଛନ୍ତି ଆପଣ? ତା ଦୟାରୁ କ'ଣ ଦେଖିଛନ୍ତି ସେମିତି ମୁଁ କହିପାରିବି ନାହିଁ ଆପଣଙ୍କୁ, ଯେତିକି କହିବା କଥା ସେତିକି ଅଧିକା କହିପାରିବେ। କାହିଁକି କହିବେନି? କାହିଁକି କହିଲେ କହିପାରିବିନି ତ ଆପଣଙ୍କ? ନାଇଁ ଆପଣ କହିଲେ ତ ପୁଣି ଭକ୍ତମାନେ ଜାଣିବେ ନା, ସେ ଯେତେବେଳେ ଜାଣିବେ ସେତେବେଳେ କୁହା ହେବ। ଆପଣ ରାତ୍ରି ସମୟରେ କ'ଣ ଏମିତି ଦେଖିଲେ ଯେ ସେଟା ଆପଣ କହିବାକୁ? ଆଜ୍ଞା କହିବିନି। କ'ଣ ଦେଖିଲେ ଆପଣ? ମୁଁ ଯାହା ଦେଖିଛି ଆପଣଙ୍କୁ କାହିଁ କହିବି? ହଁ କ'ଣ ଦେଖିଲେ ସେଟା କହିବେ ନା? ନାଇଁ ମୁଁ ସେଟା କହିବିନି, ପୁରା ମନା କଲେ। କ'ଣ ଦେଖିଲେ? କିଛି ଲାଇଟ୍ ପାସ୍ କରିଥିଲେ ଆପଣ? ମୁଁ ଯାହାଟା ଦେଖିଛି ଆଜ୍ଞା କହିବିନି, କହିଲେ ରହିବିନି, ସେଗୁଡ଼ା ଆପଣ କାହିଁ କହୁଛନ୍ତି? ଆପଣ ଯାହାଟା ଦେଖିଛନ୍ତି କହିବେନି, ଆଉ କହିଲେ ଏଠି ରହିବେନି। ମାନେ ଏମିତି କିଛି ଜିନିଷ ଆପଣ ଦେଖିଛନ୍ତି ଆପଣ? ଆଜ୍ଞା। ଘରେ ବି ଜାଣିଛନ୍ତି ଆପଣ? ଘରେ ବି ଜାଣିଛନ୍ତି? ହଁ ଘରେ କେତେ ଜଣ ଜାଣିଛନ୍ତି। କେବେ କେବେ କଥାଟା ହେଇଗଲାଣି 17-18 ବର୍ଷ ଭିତରେ, 17-18 ବର୍ଷ ଭିତରେ ଏଇଟା ଘଟଣା। ଆଚ୍ଛା, ମୋ ଛୁଆ ଦିନ ମୁଁ ଯାଏ କିନ୍ତୁ ଦେଖିବାଟା 17-18 ବର୍ଷରୁ ଅଧିକା ପଛ କମ୍ ହେବ। ଆଚ୍ଛା, ଆମେ ଯେତିକି ପୀଠ ବିଷୟରେ ଜାଣିଛୁ ଆଜ୍ଞା କିଛି କହିବିନି। ନା ଠିକ୍ ଅଛି, ଆମେ ଯେଉଁଟା ଜାଣିଛୁ ଠିକ୍ ନା ନାହିଁ ଆପଣ? ନାଇଁ ଆପଣ ଯେଉଁଟା କହିଛନ୍ତି ଠିକ୍, ଭୁଲ ନାହିଁ, ଭୁଲ ଥିଲେ ତ ମୁଁ ଧରିଥାନ୍ତି ଆଉ। ଠିକ୍ ଅଛି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ, ସବୁ ତା ଇଚ୍ଛା। ବର୍ତ୍ତମାନ ଆପଣ ଶୁଣୁଥିଲେ ଜଣେ ମହାନ ଭକ୍ତଙ୍କୁ ଏ ପୀଠର, ଯିଏକି ଏ ପୀଠ ବିଷୟରେ ଏମିତି କିଛି ରହସ୍ୟ ଜାଣିଛନ୍ତି, ଏମିତି କିଛି ରାଜ ଏ ପୀଠ ବିଷୟରେ ଜାଣିଛନ୍ତି ଯାହାକି ସେ ମିଡ଼ିଆ ସାମ୍ନାରେ ପ୍ରକାଶ କଲେ ନାହିଁ। ବାରମ୍ବାର ଆମେ ଇଣ୍ଡାଇରେକ୍ଟଲି ଡାଇରେକ୍ଟଲି ପଚାରିବାକୁ ଚେଷ୍ଟା କଲୁ, କିନ୍ତୁ କିଛି ତଥ୍ୟ ସେମିତି ସାମ୍ନାକୁ ଆସିଲା ନାହିଁ। ତେବେ ଆମର ମଧ୍ୟ ଗୋଟେ ଉସୁଲ ଅଛି, ଆମେ ଏସବୁକୁ ବେଶୀ ଖୋଲତର କରି ପଚାରୁନା, କିଛି ଜିନିଷ ଗୁପ୍ତରେ ରହିବା ଆବଶ୍ୟକ, ସମୟ ଆସିଲେ ସେସବୁ ପ୍ରକାଶ ହେବ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? କେମିତି ଲାଗିଲା ମହାନ ଭକ୍ତଙ୍କର ଆଜିର ଅନୁଭୂତି? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ କୋଚିଲା ଗୋସାଇଁ, ଦେଖା ହେବ ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚଶଖା।